ଓହୋ, ଆପଣ ଏହାକୁ ବନ୍ଦ କରିବାର ଥିଲା ଆକ୍ଚୁଆଲି। ଏଇ ବିନା ମୂଲ୍ୟରେ ଆମକୁ ପ୍ରଭୁଙ୍କର ବାକ୍ୟ ଦେଇଛନ୍ତି, ସେଥିପାଇଁ ଆମ ମଣ୍ଡଳୀ ତରଫରୁ ଆଜ୍ଞାମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ହାତ ମିଳାଇ ଦିଅ, ହାତ ମିଳାଇ ଦିଅ, ଏବେ ଭିଡ଼ିଓ କରାହଉଛି ହେଲା। କେତେ ଗୋଟେ ଦିଅ ଆଜ୍ଞା, ମୁଇଁ ଲାଇନ୍ ହେବି। ବିନା ଆରେ ସେମାନଙ୍କ ପାଇଁ ସବୁ ଯେପରି ଆଶୀର୍ବାଦ କରିବେ, ଆହୁରି ଅଧିକ ସେମାନଙ୍କୁ ଉନ୍ନତି କରିବେ, ଯେମିତି ଆହୁରି ଅନେକ ଲୋକମାନେ ବାଇବେଲ ପାଇଥାନ୍ତି। ତେଣୁ ଆସୁ ଆମମାନେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ଆମେ ତୁମକୁ ଧନ୍ୟବାଦ କରୁଅଛୁ, କାରଣ ତୁମେ ଆମମାନଙ୍କର ପରିତ୍ରାଣକର୍ତ୍ତା, ଆମମାନଙ୍କର ପାଇଁ ଚିନ୍ତା କରିବା ପ୍ରଭୁ। ଆଜିର ଏଇ ଦିନରେ ପ୍ରଭୁ, ଏଇ ମଧ୍ୟାହ୍ନ ସମୟରେ ପ୍ରିୟ ତୁମରି ଲୋକମାନେ ଯେଉଁମାନେ ପ୍ରଭୁ ଆପଣା ଆପଣା ହସ୍ତରେ ବାଇବେଲ ଧରିଲେ ପାଇଲେ ପ୍ରଭୁ, ଏଥିପାଇଁ ଅନେକ ଲୋକ ଆପଣ ପଇସା ଖର୍ଚ୍ଚ କରିଛନ୍ତି, ଅନେକ ଲୋକ ପରିଶ୍ରମ କରିଛନ୍ତି, ଅନେକ ଲୋକ ପ୍ରାର୍ଥନା କରିଛନ୍ତି, ଯେପରି ସମସ୍ତେ ବାଇବେଲ ପାଇବେ ଆଉ ପଢ଼ିବେ ଆଉ ତୁମରି ନାମର ମହିମା କରି ତୁମରି ଇଚ୍ଛା କ'ଣ ତାହା ବାକ୍ୟ ମାଧ୍ୟମରେ ଜାଣି ତାହା ପାଳନ କରି ତୁମରି ଇଚ୍ଛାକୁ ସଫଳ କରିପାରିବେ। ଏଥି ନିମନ୍ତେ ପ୍ରିୟ ପ୍ରଭୁ, ତୁମରି ଅନୁଗ୍ରହରେ ଯେଉଁମାନେ ଏହିସବୁ ଦାନ ଆଉ ପରିଶ୍ରମ ଆଉ ଇଚ୍ଛା ପ୍ରକଟ କରି ପ୍ରଭୁ ବହୁ ଦୂରରୁ ସେମାନେ ପଠାଇ ଅଛନ୍ତି, ସେମାନଙ୍କୁ ତୁମେ ପ୍ରଚୁର ଆଶୀର୍ବାଦ କର ପ୍ରଭୁ। ସେମାନଙ୍କର ପରିବାରକୁ ଆଶୀର୍ବାଦ କର, ସେମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ଭୋଗ କରିବେ, ସେମାନେ ଉତ୍ତମ ପରିବାରରେ ଆଶୀର୍ବାଦ ପ୍ରାପ୍ତ ହେବେ, ଉନ୍ନତି ହେବେ, ନିଜ ନିଜ କାମରେ ଚାକିରିରେ ସେମାନେ ଉନ୍ନତି ହେବେ। ଏଥିପାଇଁ ତୁମେ ସେମାନଙ୍କର ପରିବାରମାନଙ୍କୁ ତୁମେ ଆଶୀର୍ବାଦ କର। ପ୍ରାର୍ଥନା କରୁଅଛୁ ପ୍ରଭୁ, ଯେଉଁମାନେ ବାଇବେଲ ପାଇଲେ, ଆପଣ ହସ୍ତ ନେଲେ, ପ୍ରଭୁ ଘରକୁ ନେବେ, ତାହା ଯେପରି ପ୍ରତିଦିନ ଧ୍ୟାନ କରିବେ, ପଢ଼ିବେ ଆଉ ତୁମଠାରୁ ଶିଖିବେ, ତୁମ ସ୍ୱର ଶୁଣିବା ଭଳି ବାଇବେଲ ପଢ଼ି ଆପଣା ନିଜ ସବୁ ଗୌରବ ତୁମରି ହଉ। ଏହି ପ୍ରାର୍ଥନା ଶୁଣିଲ, ଏଥିପାଇଁ ଆମେ ଧନ୍ୟବାଦ। ଏହି ପ୍ରାର୍ଥନା ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ। ହେ ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଆମ ସମସ୍ତଙ୍କ ସହିତ ଆଜିଠାରୁ ଯୀଶୁଙ୍କ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଅବତୀର୍ଣ୍ଣ।